ଏଠି ଚୁଲି ବି ଅଛି, ଏଇଠି ରୋଷେଇ କରିବେ। କଙ୍କଡ଼ା ଦୁଇଟା ନେଇ ଆସେ। ସେତିକି ବଡ଼ ବଡ଼ ହେଇଛନ୍ତି। ସଫା କରିଦେବା। ରୁବୁଡୁ କଙ୍କଡ଼ା, ଏଇଟା ବିଲ କଙ୍କଡ଼ା ହେଉଛି ରୁବୁଡୁ କଙ୍କଡ଼ା। ଚାଲନ୍ତୁ ଏବେ ରୋଷେଇ କରିବା। ଏବେ ରୋଷେଇ ପାଇଁ ଚୁଲି ତିଆରି କରିଦେବା। ଏବେ ପିଆଜକୁ ବସିଦେବା। ଦେବା କଡ଼େଇ ଗରମ ହେଇଛି। ଏବେ ତେଲ ଗରମ ହେଇଛି। ଏବେ ଆଳୁକୁ ଟିକେ ଭାଜିଦେବା। ଏବେ ଆମର ଆଳୁ ହେଇଯାଇଛି, ଓହ୍ଲେଇଦେବା। କଙ୍କଡ଼ାରେ ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ପକାଇଦେବା। କଙ୍କଡ଼ା ଆମର ହେଇଯାଇଛି। ଘଷା ହେଇଥିବା ପିଆଜକୁ ପକାଇଦେବା।
ମସଲା ବଟାବଟି ସରିଗଲେ ତାଟିଆରେ ରଖିଦେବ। ଗୋଟା ମସଲା ପକାଇଦେବ। ମସଲା ସିଝିବା ପାଇଁ ଟିକେ ପାଣି ଢାଳିଦେବ। ମସଲା ଆମର ସିଝି ଯାଇଛି। ଏବେ କଙ୍କଡ଼ା ଆଉ ଆଳୁକୁ ପକାଇଦେବ। ଦେଶୀ ବିଲ କଙ୍କଡ଼ା ଖାଇକି ଦେଖିବା କେମିତି ଲାଗୁଛି। ଦେଶୀ କଙ୍କଡ଼ା କଷା ବଢ଼ିଆ ଲାଗୁଛି।